ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ, ସେ ଯେହେତୁ ପୂଜ୍ୟ ପଣ୍ଡିତ ଭଜରାମ ଶତପଥୀ, ତ ଭଜନ କୀର୍ତ୍ତନ ସହିତ ମହାପ୍ରଭୁଙ୍କର ଅମୃତମୟ କଥା ଓ ଗାଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ। ତେବେ ଭକ୍ତବନ୍ଧୁ, ଯେଉଁ କଥାକୁ ଆମେ ପ୍ରତୀକ୍ଷା ରଖିଥିଲେ, ମହାପ୍ରଭୁ କେତେବେଳେ ସ୍ନାନ କରିବେ, ତ ସେଇ ଅମୃତମୟ ସ୍ନାନ ପଡ଼ିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଦେବସ୍ନାନ ନୀତି, ଯେଉଁ ଦେବସ୍ନାନ ପାଇଁ ଏତେ କଥା, ଏତେ ଗାଥା, ଏତେ ନୀତି, ଏତେ କ୍ରାନ୍ତି, ଏତେ ଯାତ୍ରା, ମହାପ୍ରଭୁ ବର୍ତ୍ତମାନ ସ୍ନାନ କରୁଛନ୍ତି। ଆହା, ହାତୀଟିଏ ଯେତେବେଳେ ଜଳରେ ପୋଷା ହାତୀଟିଏ ଗାଧାଏ, ତାର ମାହୁନ୍ତ ଯେମିତି ତାଙ୍କୁ ଚାରିଆଡ଼ୁ ଘଷି ଦେଇଥାଏ, ପୋଛି ଦେଇଥାଏ, ତ ଆନନ୍ଦ ନିଏ ହାତୀ, ସେମିତି ଆଜି ମହାପ୍ରଭୁ କାଳିଆ ହାତୀ। ସିଏ ହେଉଛନ୍ତି କାଳିଆ ହାତୀ, ଇଏ ହେଉଛନ୍ତି ଶ୍ଵେତହସ୍ତି। ଆଜି ସ୍ନାନ କରୁଛନ୍ତି ସୁନ୍ଦର ଭାବରେ। ଅଧିକୃତ ସେବକମାନେ ମହାପ୍ରଭୁଙ୍କୁ ସେଇ ସୁବାସିତ ଜଳ ଦ୍ୱାରା ସେବା କରୁଛନ୍ତି, ଗାଧେଇ ଦେଉଛନ୍ତି। ବର୍ଷ ତମାମ ମହାପ୍ରଭୁ ଦର୍ପଣୀ ସ୍ନାନ କରୁଥିଲେ, ବିମ୍ବ ସ୍ନାନ କରୁଥିଲେ। ଆଜି ପୂର୍ଣ୍ଣ ଭାବରେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କରୁଛନ୍ତି। ଇଏ ହେଉଛି ଭକ୍ତର ଏକ ଭାବନା, ଏକ ଚେତନା। ସେ ଯେଉଁ ଜଳ, ଜଳ ହିଁ ଏଠି ନାରାୟଣ, ଜଳ ହିଁ ନିର୍ମାଲ୍ୟ, ଜଳ ହିଁ ମହାପ୍ରସାଦ। ଆଜି ଜଳ ଲାଗି ଯେତେବେଳେ ମହାପ୍ରଭୁଙ୍କ ପାଖରେ ହେଇଯାଉଛି, ମହାପ୍ରଭୁ ତ ଆନନ୍ଦ ନେଉଛନ୍ତି। କାରଣ ଶୀତଳରୁ ଶୀତଳତର, ଜଳ ହିଁ ଜୀବନ। ଆମେ ସେ ଜଳର ଟିକେ ଶୀତଳତା ପାଇ ସମସ୍ତେ ଚାହେଁ ଖରାଦିନେ ଟିକେ ଶାନ୍ତି ପାଇବା ପାଇଁ ଗାଧେଇବା, ନଦୀ କୂଳରେ ବସିବା, ନଈ କୂଳିଆ ଧୀର ପବନ ଛାଡ଼ି ଯିବାକୁ ନ ହୁଏ ମନ। ଆଜି ମହାପ୍ରଭୁ ଏଇ ଯେଉଁ ନୀଳାଦ୍ରି କଟକରେ ଲୀଳା କରୁଛନ୍ତି, ଏ ଲୀଳାମୟ ଲୀଳାଧୀଶଙ୍କର ଏ ଯେଉଁ ଅଦ୍ଭୁତ ଲୀଳା ଚାଲିଛି, ଏ ସ୍ନାନ ଲୀଳା ସମସ୍ତ ଭକ୍ତମାନେ ସନ୍ଦର୍ଶନ କରୁଛନ୍ତି। ସେବକମାନେ ଟିକେ ଘଷି ଦେଉଛନ୍ତି, ମାଜି ଦେଉଛନ୍ତି ପ୍ରଭୁଙ୍କୁ। ମହାପ୍ରଭୁ, ତ ଆପଣଙ୍କୁ ଟିକେ ଆଜି ଗାଧେଇ ଦେବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଛି। ଆହା, ଧନ୍ୟ ମହାପ୍ରଭୁ। ଭକ୍ତ ଜନକୁ ଆନନ୍ଦ ଦେବା ପାଇଁ, ଭକ୍ତମାନଙ୍କ ସହିତ ଟିକେ ଖେଳିବା ପାଇଁ, ଭକ୍ତମାନଙ୍କ ସହିତ ଟିକେ ଲୀଳା କରିବା ପାଇଁ, ମହାପ୍ରଭୁ କୃପା କରି, କରୁଣା କରି ତାଙ୍କ କୃପା କବଲ୍ୟକୁ ବାଣ୍ଟିବା ପାଇଁ ଯେଉଁ ସେବକମାନେ ସେବା କରୁଛନ୍ତି, କେତେ ଜନ୍ମର ଏ ତପସ୍ୟା। ଯେମିତି ଶ୍ରୀମଦ୍ ଭାଗବତରେ କୁହାଯାଉଛି, ଅନେକ ଜନ୍ମ ତପ କରି ଏବେ ହୋଇଲେ ବ୍ରଜନାରୀ, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ। ଅନେକ ଜନ୍ମର ତପସ୍ୟା କଲା ପରେ ଆଜି ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ସେମାନଙ୍କୁ ସମସ୍ତଙ୍କୁ ପ୍ରାପ୍ତ ହେଇଛି। ଯିଏ ନାହିଁ ସିଏ ଚାହିଁଲେ ସେବା କରିପାରିବନି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଅଗତିର ଗତି, ହେ ଅନାଥର ନାଥ, ଆପଣ ଯେଉଁ ଆଜି ଲୀଳା କରୁଛନ୍ତି, ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଯିଏ ଆପଣମାନଙ୍କର ଲୀଳା ସହଚରୀ, ଲୀଳା ସହଚର, ସେମାନେ ଦେବତା ନହେଲେ ଏଡ଼େ ବଡ଼ ଦେବତାଙ୍କୁ ସେବା କରିପାରିବେ ନାହିଁ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଏଇଠି ମର୍ତ୍ତ୍ୟରେ ଲୀଳା କରିବାକୁ ଆରମ୍ଭ କଲେ ଲୀଳା, ସବୁ ଦେବତାମାନଙ୍କୁ ଆଦେଶ ହେଲା, ମୁଁ ଯିବା ପୂର୍ବରୁ ତମେ ଯାଇ ସେଠି କ୍ଷେତ୍ର ପ୍ରସ୍ତୁତ କର। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟ ଯୁଗରେ ଯେତେବେଳେ ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଇଲେ, ବୈଶାଖ ମାସ ପୁଣ୍ୟ ଅଷ୍ଟମୀ ତିଥି, ଗୁରୁବାର ସେଦିନ ହେଇଛି, ଯାହାକୁ ନୀଳାଦ୍ରି ମହୋଦୟ ବୋଲି କୁହାଯାଏ, ନୀଳାଦ୍ରି ମହୋଦୟ ଅଷ୍ଟମୀ ବୋଲି କୁହାଯାଏ। ସେଇଦିନ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଗର୍ଭଗୃହରେ ମହାପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟ ବ୍ରହ୍ମା ଭରଦ୍ୱାଜ ମୁନିଙ୍କ ଦ୍ୱାରା ନିଷ୍ପାଦନ କରାଇଥିଲେ। ମର୍ତ୍ତ୍ୟର ସମସ୍ତ ରାଜା ମହାରାଜାମାନେ ଏବଂ ଦେବଲୋକରୁ ସବୁ ଦେବତାମାନେ, ନାଗଲୋକ, ପାତାଳ ଲୋକ, ଭୂତଳ ଲୋକ ସମସ୍ତେ ନିମନ୍ତ୍ରିତ ହେଇ ଆସିଥିଲେ ମହାପ୍ରଭୁଙ୍କର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, ଅଂଶ ବନିବା ପାଇଁ, ସାକ୍ଷୀ ବନିବା ପାଇଁ। ନିଜେ ବେଦବର ବ୍ରହ୍ମା ମହାପ୍ରଭୁଙ୍କୁ ସ୍ତୁତି କରି କହୁଥିଲେ, ନମସ୍ତୁଭ୍ୟଂ ନମୋ ମହ୍ୟଂ ତୁଭ୍ୟଂ ମହ୍ୟଂ ନମୋ ନମଃ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି ଆଉ ମୁଁ ମତେ ମଧ୍ୟ ପ୍ରଣାମ କରୁଛି। କାହିଁକି ନା ମୋ ଭିତରେ ଆପଣ ଅଛନ୍ତି ଆଉ ଆପଣଙ୍କ ଭିତରେ ମୁଁ ମଧ୍ୟ ଅଛି। ଆପଣଙ୍କର ଆଉ ମୋ ଭିତରେ କିଛି ଫରକ ନାହିଁ ମହାପ୍ରଭୁ। ତେଣୁ ଆଜି ସେଇ ଭଗବାନ ଦେବତା ନହେଲେ, କାହିଁକିନା ବ୍ରହ୍ମା ଯେମିତି ଦେବତା, ବାୟୁ ଦେବତା, ଅଗ୍ନି ଦେବତା, ଜଳ ହିଁ ଦେବତା, ତ ଜଳ ଦେବତା ଆଜି ବଡ଼ ଦେବତା ମହାପ୍ରଭୁ ଜଗନ୍ନାଥ, ଯିଏ ହେଉଛନ୍ତି ସ୍ରଷ୍ଟା। ସ୍ରଷ୍ଟାଙ୍କୁ ଆଜି ସୃଷ୍ଟି ଯାଇ ସେବା କରୁଛି, ପୁରୁଷଙ୍କୁ ଆଜି ପ୍ରକୃତି ସେବା କରୁଛି, ଜଳ ପ୍ରକୃତି ରୂପିଣୀ। ତେଣୁ ସର୍ବତୀର୍ଥମୟାତ୍ କୂପାନ୍ ଦୁଧୃତେନ ସୁଗନ୍ଧିନା ବାରିଣା ସ୍ନାପମାନନ୍ତୁ ଯୋ ଜ୍ୟେଷ୍ଠା ପଶ୍ୟତେ ହରିମ୍। ଏଇ ଯେଉଁ ଅତ୍ୟନ୍ତ ପୁଣ୍ୟପ୍ରଦ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସର୍ବତୀର୍ଥମୟ କୂପରୁ ଉତ୍ତୋଳିତ ସୁଗନ୍ଧିତ ଜଳ ଦ୍ୱାରା ମହାପ୍ରଭୁଙ୍କୁ ସ୍ନାନ କରିବାର ଯେଉଁ ପରମ୍ପରା, ଯେଉଁ ବିଧି ରହିଛି, ଯିଏ ଏହାକୁ ଦର୍ଶନ କରନ୍ତି ଆଉ ଜନ୍ମ ମରଣ ଚକ୍ରରେ ପତିତ ହୁଅନ୍ତି ନାହିଁ। ତ ଏଇ ଯେଉଁ ମଞ୍ଚ ଉପରେ ନିଜେ ମହାମୁନି ଜୈମିନୀ ସ୍କନ୍ଦ ପୁରାଣରେ କହୁଛନ୍ତି, ଏ ଯେଉଁ ସ୍ନାନ ମଞ୍ଚ ପ୍ରସ୍ତୁତ ହେଇଛି, ଭଗବାନ ତାର ଉପରେ ବିରାଜମାନ କରିଛନ୍ତି। ସେ ଯେଉଁ ସୁବାସିତ ଜଳ ସୁଗନ୍ଧି ଦ୍ରବ୍ୟ ଦ୍ୱାରା ସୁବାସିତ ପାବମାନି ମନ୍ତ୍ର ପାଠ ଦ୍ୱାରା ଜଳ ପୂର୍ଣ୍ଣ କରି ଦେବତାମାନେ ଅର୍ଥାତ୍ ସେବକମାନେ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଇଏ କେବଳ ଏ ଦର୍ଶନ କରିଦେବା ମାତ୍ରେ, ସେ ଜଳ ଯେଉଁ ଅଭିଷେକ ହେଉଛି ମହାପ୍ରଭୁଙ୍କ ପାଖରେ, ଦର୍ଶନ କରିବା ମାତ୍ରେ ଜୀବର ସମସ୍ତ ପାପ କ୍ଷୟ ହେଇଯାଇଥାଏ। ଭଗବାନ କହିଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେଇଦିନ ମୋର ଜନ୍ମ ସ୍ନାନ, ମୋର ସେଇଦିନ ଜନ୍ମଦିନ, ମୋର ଟିକେ ଜନ୍ମୋତ୍ସବ ପାଳନ କରିବନି? ଆଜିକାଲି ସାଧାରଣତଃ ଆମେମାନେ ଓଡ଼ିଆ କହୁଛେ, କିନ୍ତୁ ଜନ୍ମୋତ୍ସବ ପାଳନ କଲାବେଳେ ଆମେ କେତେ ଭୁଲ ରାସ୍ତାରେ ଚାଲି ଯାଉଛେ। ଦୀପ ଲିଭେଇ ଦେଉଛେ ଆଉ କେକ୍କୁ କାଟି ପକଉଛେ। କିନ୍ତୁ ଆମ ସଂସ୍କୃତି ତା ନୁହେଁ। ଏ ଜଗନ୍ନାଥ ମହାପ୍ରଭୁ କାଳ କାଳ ଧରି, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି। ଜନ୍ମୋତ୍ସବରେ ଦୀପ ପ୍ରଜ୍ୱଳନ ହୁଏ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ ଶୁଭ ଦୀପಂ ନମସ୍ତୁତେ। ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଏ। ଜନ୍ମଦିନ ହେଲେ ଦୀପ ପ୍ରଜ୍ୱଳନ କରିବା, ଲିଭେଇବାର କଥା ନୁହେଁ। ସେମିତି ଅଭିଷେକ ହେଉଛି ମହାପ୍ରଭୁଙ୍କର। ଏ ଜଳାଭିଷେକ, ମହାପ୍ରଭୁଙ୍କ ଉପରେ ଜଳ ଅଭିଷେକ ହେଉଛନ୍ତି। ଜଳ ନିଜକୁ ଧନ୍ୟ ମନେ କରୁଛି, ହେ ମହାପ୍ରଭୁ, ମୁଁ ଆଜି ଜଳ ହେବାର ଯେଉଁ ସୌଭାଗ୍ୟ ମୋତେ ମିଳିଥିଲା, ମୁଁ ଧନ୍ୟ ହେଇଗଲି। କାହିଁକି ନା ଇଏ ମାୟାମୁଗ୍ଧ ସଂସାର ଭିତରେ ପତିତ ହେଇଥିବା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ସେ ଯେଉଁ କରୁଣାର ବାରି, କୃପା ପାରାବାର, ଆପଣ କୃପାର ସାଗର, ଆପଣ ଦୟାର ସାଗର, ଆପଣ କ୍ଷମାର ସାଗର ମହାପ୍ରଭୁ। ଏ କୃପା ବାରି ଯିଏ ଆପଣଙ୍କ ଠି ଟିକେ ଲାଗି ହେଇଗଲା, ସେ କରୁଣାର ବାରି ହେଇଗଲା, କୃପାର ବାରି ହେଇଗଲା। ତାକୁ ଯିଏ ପାନ କରିବ, ଯିଏ ସ୍ପର୍ଶ କରିବ, ତାର ସମସ୍ତ ପାପ ଦୂରିତ ଖଣ୍ଡନ ହେଇଯିବ। ତେଣୁ ଭଗବାନ କୃପା କରି ତାଙ୍କର ଜନ୍ମୋତ୍ସବକୁ ପାଳନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି, ଆଜିର ଦିନରେ ମୋତେ ଅଭିଷେକ କରାଇବୁ। ଅତଏବ ପରମ ଭକ୍ତି ସହକାରେ, ଯତ୍ନର ସହିତ ଭଗବାନ ସେ କୃଷ୍ଣ ରୂପୀ ଜଗନ୍ନାଥ ଦେବ, ବଳଭଦ୍ର ଦେବ, ସୁଭଦ୍ରା ଦେବଙ୍କୁ ରାଜକୀୟ ମର୍ଯ୍ୟାଦାରେ ପରିଚର୍ଯ୍ୟା ପୂର୍ବକ ସ୍ନାନ ମଞ୍ଚକୁ ନେଇ ସ୍ନାନ କରିବାର ଯେଉଁ ବିଧି, ତାହା ଆପଣମାନେ ଆଜି ସନ୍ଦର୍ଶନ କରୁଛନ୍ତି। ଆମର ଏଇ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଉତ୍ସବ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଦିବ୍ୟ ସ୍ନାନ। ଆହା, ମହାପ୍ରଭୁ ସ୍ନାନ କରିସାରିଲା ପରେ ସେବକମାନେ ବଡ଼ ସୁନ୍ଦର ଭାବରେ ଶୁକ୍ଳ ବସ୍ତ୍ରଟିଏ ଧରି ପ୍ରଭୁଙ୍କୁ ପୋଛି ପକାଉଛନ୍ତି। କାହିଁକି? 108 ଗରାରେ ପ୍ରଭୁ ସ୍ନାନ କଲେ, ନିଜେ 35 ଗରା ଢାଳି ହେଲେ। ତେଣେ ବଡ଼ ଠାକୁର 33 ଗରା, ମା ସୁଭଦ୍ରା 22 ଗରା, ସୁଦର୍ଶନ 18 ଗରା। କାଳେ ମହାପ୍ରଭୁଙ୍କୁ ଥଣ୍ଡା ଲାଗିବ, ଏତେ ଗୁଡ଼ିଏ ପାଣି ଢାଳି ହେଲେ। ସକାଳୁ ପୁଣି ହେଇଥିଲା ସ୍ନାନ ମହାପ୍ରଭୁଙ୍କର, ଅବକାଶ ନୀତିରେ ବିମ ସ୍ନାନ ହେଇଥିଲେ, ପୁଣି ଥରେ ଗାଧେଇଲେ। ଦିନକୁ ଦୁଇଥର ଏ ଯେଉଁ ପ୍ରବଳ ଉତ୍ତାପ, ପ୍ରବଳ ଖରା, ତା ଭିତରେ ମହାପ୍ରଭୁ ସ୍ନାନ କଲେ ତ ସ୍ନାନ କଲେ ତ ଜ୍ୱର ହେବ। ତେଣୁ ସେବକମାନେ କ'ଣ କରୁଛନ୍ତି? ପୋଛି ଦେଉଛନ୍ତି, ଆଉଁସି ଦେଉଛନ୍ତି। ଆହା, ମହାପ୍ରଭୁ କାଳେ କେଉଁଠି ଜଳ ଲାଗିଲେ ମହାପ୍ରଭୁଙ୍କୁ ଥଣ୍ଡା ଧରିବ, ତେଣୁ ଏଇଭଳି ଭାବରେ ସେବା କରୁଛନ୍ତି। ଇଏ ଅନେକ ଜନ୍ମର ତପସ୍ୟା ବଳରେ ମହାପ୍ରଭୁଙ୍କୁ ସେବା କରିବାର ଏ ଅଧିକାର ମିଳିଛି। ଭଗବାନ କହୁଛନ୍ତି, ବେଦବ୍ୟାସ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ବ୍ରବୀମି ଦ୍ୱିଜ ପୁଙ୍ଗବ, ସର୍ବସନ୍ତାପ ଶମନ ମଶେଷ ମଳନାଶନଂ, ସ୍ନପନ ଶ୍ରୀପତିର୍ଯସ୍ୟା ଯଦି ଭକ୍ତ୍ୟା ବିଲୋକିତಂ, ପ୍ରାୟଶ୍ଚିତ ନିମିତ୍ତାନି ଯାନି ପାପାନି ସନ୍ତି ବୈ, ତାନି ସର୍ବାଣି କ୍ଷୀୟନ୍ତେ ପଶ୍ୟତାଂ ସ୍ପପନಂ ହରେ, ନାଥ ପରତରଂ କର୍ମ ହ୍ୟନାୟାସେନ ମୋଚନମ୍। କହିଲେ, ଏଇ ଯେଉଁ ଜ୍ୟେଷ୍ଠ ସ୍ନାନ ମହାପ୍ରଭୁଙ୍କର, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭକ୍ତିଭାବ ନେଇ ଯଦି ଭଗବାନ ଶ୍ରୀପତିଙ୍କର ସ୍ନାନଯାତ୍ରା ଅବଲୋକନ କରାହୁଏ, ତାହେଲେ ସକଳ ସନ୍ତାପ, ଅଶେଷ ପାପ ପ୍ରଶମିତ ହୋଇଥାଏ। ହେ ଦ୍ୱିଜଶ୍ରେଷ୍ଠ ଗଣ, ମୁଁ ୟା ତ୍ରିବାର ସତ୍ୟ କରି କହୁଛି। ବେଦବର ବ୍ରହ୍ମା କହୁଛନ୍ତି ବା ଭଗବାନ ବେଦବ୍ୟାସ କହୁଛନ୍ତି, ଜୈମିନୀ ମହାମୁନି ସେୟାକୁ ସନ୍ଥମାନଙ୍କୁ କହୁଛନ୍ତି, ମୁଁ ତ୍ରିବାର ସତ୍ୟ କରି କହୁଛି, ଯିଏ ଭକ୍ତିର ସହକାରେ, ପ୍ରେମର ସହକାରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରନ୍ତି, ତାଙ୍କର ସମସ୍ତ ପାପ ତାପ ନଷ୍ଟ ହୋଇଥାଏ। ବିଶେଷତଃ ପ୍ରାୟଶ୍ଚିତ ଯୋଗ୍ୟ ଯେତେ କିଛି ପାପ ଥିବ, ଯେଉଁ ପାପ କଲେ ତାର ପ୍ରାୟଶ୍ଚିତ ଅଛି, ଶ୍ରୀହରିଙ୍କ ସ୍ନାନୋତ୍ସବ ଦର୍ଶନରେ ସେ ସମସ୍ତ ପାପ କ୍ଷୟ ହୋଇଯାଏ। ତେଣୁ ଏଇ ଯେଉଁ ଜ୍ୟେଷ୍ଠ ଜନ୍ମଦିନରେ ହରିଙ୍କ ସ୍ନାନ ଯାତ୍ରା ଦର୍ଶନ ଅପେକ୍ଷା ମୋକ୍ଷପ୍ରଦ ଶ୍ରେଷ୍ଠ କର୍ମ ଆଉ ଅନ୍ୟ କିଛି ନାହିଁ। ଆପଣ ଯେତେ ଯାହା କରିଥାନ୍ତୁ, ଇଏ ହେଉଛି ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏଇ ହେଉଛି ସେଇ ପରମ ପାବନ ପୁରୁଷୋତ୍ତମ ଧାମ, ଯେଉଁଠି ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା, ମହାପ୍ରଭୁ ଦାରୁ ଶରୀର ଧରି ମାନବ ଲୀଳା ନିଷ୍ପାଦନ କରୁଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ଜନ୍ତୁକୁ ଯେଉଁଠି ମୁକ୍ତି ମିଳେ, ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କର ଏଇ ଯେଉଁ ଜ୍ୟେଷ୍ଠ ଜନ୍ମଦିନରେ ତାଙ୍କ ସ୍ନାନ ଯାତ୍ରା ଦର୍ଶନ ଅପେକ୍ଷା ଆଉ ପୁଣ୍ୟ ଜିନିଷ କିଛି ନାହିଁ। ତେଣୁ ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ, ଜପ, ଯଜ୍ଞାଦି ଯେତେ କିଛି ବିହିତ କର୍ମ ଅଛି, ତାହା ଯଦି କୋଟି କୋଟି ଜନ୍ମରେ କୋଟି କୋଟି ଗୁଣରେ ବି ଅନୁଷ୍ଠିତ ହୋଇଥାଏ, ତଥାପି ତାହା ହରିଙ୍କ ସ୍ନାନ ଯାତ୍ରା ଦର୍ଶନ ତୁଲ୍ୟ ମହାପୁଣ୍ୟାବହ ହୋଇପାରେ ନାହିଁ। ଭଗବାନ ବେଦବ୍ୟାସ କହୁଛନ୍ତି, କୋଟି କୋଟି ଜନ୍ମ ଧରି ଆପଣ ସ୍ନାନ କରନ୍ତୁ, ଧ୍ୟାନ କରନ୍ତୁ, ଦାନ ଦିଅନ୍ତୁ, ଅନ୍ନଦାନ କରନ୍ତୁ, କିନ୍ତୁ ଏଠି ଗୋଟିଏ ଥର ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଦର୍ଶନ କଲେ, ସ୍ନାନ ଦର୍ଶନ ପୁଣ୍ୟସ୍ୟ ହରସ୍ତେନ ତୁଲ୍ୟଙ୍ଗତା, ସିଏ ସ୍ନାନ ଦର୍ଶନର ପୁଣ୍ୟ ଫଳ ସହିତ ସମାନ ହେବ ନାହିଁ। ତ ଆମମାନଙ୍କର ପରମ ସୌଭାଗ୍ୟ ଯେ ଆପଣମାନେ ନ ଆସିପାରିଲେ ମଧ୍ୟ ପରମ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମକୁ, ତ ମହାପ୍ରଭୁଙ୍କୁ ସେଇଠି ଘରେ ରହିକରି ଯେଉଁମାନେ ଦୂରଦର୍ଶନ ମାଧ୍ୟମରେ ଦେଖୁଛନ୍ତି, ଯେଉଁ ସୁନ୍ଦର ଭାବରେ ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଟିଭି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଦୂରରୁ ଥାଇକିରି ଯେଉଁ ଦର୍ଶନ କରୁଛନ୍ତି, ତ ସେଇଥିପାଇଁ ମହାପ୍ରଭୁ କହୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର କୋଟି କୋଟି ଜନ୍ମର ଦାନ, ପୁଣ୍ୟ, ଧ୍ୟାନ ଯେତେ ଫଳ ଆପଣ ପାଇଥାନ୍ତେ, କେବଳ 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 ମହାପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ଦର୍ଶନ କରିବା ଦ୍ୱାରା ସମସ୍ତ ଫଳକୁ ପ୍ରାପ୍ତ ହୋଇଥାଏ। ଜୈମିନୀ ମହାମୁନି କହୁଛନ୍ତି, ହେ ବିପ୍ରଗଣ, ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଅନ୍ୟୁନ ଏକ ବର୍ଷ ବିଷ୍ଣୁଙ୍କ ସ୍ନାନ ଯାତ୍ରା ଦର୍ଶନ କରେ, ତାହାକୁ ସଂସାର ଦୁଃଖ ମୋଚନ ନିମନ୍ତେ ଶୋକ କରିବାକୁ ହୁଏ ନାହିଁ। ଯିଏ ଦର୍ଶନ କରିଦେଲା, ତାକୁ ଆଉ ଶୋକ କରିବାର କିଛି କାରଣ ନାହିଁ। କାରଣ ଯେଉଁ ବ୍ୟକ୍ତି ଭଗବାନ ହରିଙ୍କର ସ୍ନାନ ଦର୍ଶନ କରିପାରେ, ତାହାର ଯେଉଁ ସୁନ୍ଦର ଭାବରେ ତା ପ୍ରତି ଯେତେ ପ୍ରଭୁଙ୍କର କୃପା ହୁଏ, ତାର ଭୂରି ଦକ୍ଷିଣାଯୁକ୍ତ ଶ୍ରଦ୍ଧାପୂର୍ଣ୍ଣ ପବିତ୍ର ଯଜ୍ଞ ସମୂହର ଅନୁଷ୍ଠାନ, ମହାଦାନ, କୋଟି କୋଟି ବ୍ରାହ୍ମଣ ଭୋଜନ, ଗୟା ପ୍ରଭୃତି ତୀର୍ଥସ୍ଥାନରେ କୋଟି କୋଟି ବାର ପିଣ୍ଡଦାନ, ପୁଣ୍ୟ କାଳରେ ତୀର୍ଥସ୍ଥାନରେ ତପଶ୍ଚର୍ଯ୍ୟା, ଅର୍ଦ୍ଧୋଦୟାଦି ଯୋଗ ସହିତ କୋଟି କୋଟି ତୀର୍ଥର କୋଟି କୋଟି କୋଟିବାର ସ୍ନାନ, ଏସବୁ ହୋଇଗଲା ବୋଲି ଜାଣିବେ। ତାକୁ ଆଉ କୋଟି କୋଟି କର୍ମ କିଛି କରିବାକୁ ପଡ଼ିବ ନାହିଁ। କେବଳ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ପବିତ୍ର ସ୍ନାନ ଦର୍ଶନ କଲେ ସେ ଦାନ, ସେ ଧ୍ୟାନ, ସେ ପୁଣ୍ୟ ସବୁ ମହାପ୍ରଭୁଙ୍କ ସ୍ନାନ ଦର୍ଶନରେ ପ୍ରାପ୍ତ ହୁଏ। ପୁନର୍ବାର ସୁନ୍ଦର ଭାବରେ କହୁଛନ୍ତି ଜୈମିନୀ ମହାମୁନି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ବ୍ରବୀମି ଦ୍ୱିଜପୁଙ୍ଗବଃ, ନାତଃ ଶ୍ରେୟସ୍କରଂ କର୍ମ ଶସ୍ତ୍ର ଦୃଷ୍ଟେ ପଥି ସ୍ଥିରಂ ମଞ୍ଚସ୍ଥଂ ସ୍ଥାପୟମାनं ହି ଯଃ ପଶ୍ୟତି ପୁରୁଷୋତ୍ତମଂ, ସ୍ନାନାଚ୍ଛତ ଗୁଣଂ ପୁଣ୍ୟଂ ଲଭତେ ନୈବ ସଂଶୟଃ। ହେ ବ୍ରାହ୍ମଣ ଦେବତା ମାନେ, ଜୈମିନୀ କହୁଛନ୍ତି ଋଷିମାନଙ୍କୁ, ହେ ଦ୍ୱିଜପୁଙ୍ଗବ ଗଣ, ମୁଁ ଆପଣଙ୍କ ନିକଟରେ ପୁନର୍ବାର ତ୍ରିବାର ସତ୍ୟ କରି କହୁଛି, ଭଗବାନଙ୍କ ସ୍ନାନ ଦର୍ଶନ ଅପେକ୍ଷା ଶ୍ରେୟସ୍କର କର୍ମ କୌଣସି ଶାସ୍ତ୍ର ମାର୍ଗରେ ଦେଖାଯାଏ ନାହିଁ। ଆହା, ଓହୋ ଭାଗ୍ୟ, ଏ ସ୍ନାନ ଯିଏ ଦର୍ଶନ କଲେ, ଏଭଳି ଦର୍ଶନ ଆଉ କେଉଁଠି ମିଳିବ ନାହିଁ ବା ଏଭଳି ଯେଉଁ ପୁଣ୍ୟ ହେଲା, ଏ ପୁଣ୍ୟ ଆଉ କୌଣସି ଦାନରେ ନାହିଁ, ଯଜ୍ଞରେ ନାହିଁ, ଧ୍ୟାନରେ ମିଳିବ ନାହିଁ। ଯେଉଁ ବ୍ୟକ୍ତି ମଞ୍ଚସ୍ଥ ଭଗବାନ ପୁରୁଷୋତ୍ତମଙ୍କ ସ୍ନାନ ଦର୍ଶନ କରେ, ସେ ଯେ ତୀର୍ଥାଦି ସ୍ନାନ ଅପେକ୍ଷା, ଯେକୌଣସି ତୀର୍ଥ କରିଥାଉ ନା କାହିଁକି, ଶତଗୁଣ ଅଧିକ ଫଳ ପୁଣ୍ୟ ପ୍ରାପ୍ତ ହୁଏ, ତହିଁରେ ଅଣୁମାତ୍ର ସନ୍ଦେହ ନାହିଁ। ଯେଉଁ ମାନବ ସ୍ନାନାର୍ଥ ମଞ୍ଚସ୍ଥ ଜଗନ୍ନାଥ ଦେବଙ୍କୁ ଦର୍ଶନ କରେ, ତାହାର ଚିତ୍ତ ପ୍ରଗାଢ଼ ଆନନ୍ଦ ରସରେ ଆର୍ଦ୍ର ହୋଇଯାଏ ଏବଂ ସେ କୌଣସି ପାପ କାର୍ଯ୍ୟରେ ଲିପ୍ତ ହୁଏ ନାହିଁ। ପୁନର୍ବାର କହୁଛନ୍ତି, ମୁଁ ସ୍ନାନଯାତ୍ରା ଦର୍ଶନରେ ଯେଉଁ ପୁଣ୍ୟର କଥା କହିଲି, ମଞ୍ଚସ୍ଥିତ ଭଗବାନଙ୍କୁ କେବଳ ଦର୍ଶନ କଲେ ମଧ୍ୟ ମାନବ ସେଇ ପୁଣ୍ୟ ପ୍ରାପ୍ତ ହୁଏ। ତ ମଞ୍ଚ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମଧ୍ୟ ସେଇ ପୁଣ୍ୟ ପ୍ରାପ୍ତ ହୁଏ। ତେଣୁ କେହି ଶାସ୍ତ୍ର ପଢ଼ିଥାନ୍ତୁ କି ନଥାନ୍ତୁ, ଯେଉଁ ବ୍ୟାକୁଳତା ଭକ୍ତମାନଙ୍କ ମନରେ ଯେ ଆମେ ଯିବା, ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ଯେମିତି ଆମର ନମିତା ମା ଟିକେ ପୂର୍ବରୁ ଗାଉଥିଲେ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ। ଆହା, କି ପବିତ୍ର ସଙ୍ଗୀତ ସେ! କେଡ଼େ ସୁମଧୁର କଣ୍ଠରେ ମା ଗାଉଥିଲେ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ। ସେଇ ଯେଉଁ କାଳିଆଙ୍କର ଯେଉଁ ଭୂଷଣ, ତାଙ୍କର ଯେଉଁ ବସ୍ତ୍ର, ତାଙ୍କର ଯେଉଁ ପରିପାଟି, ତାଙ୍କର ଯେଉଁ ସୌନ୍ଦର୍ଯ୍ୟ, କିଏ ତାଙ୍କ ସହିତ ତୁଳନା କରିପାରିବ? ସତରେ ତୁଳନା ମାନେ ସବୁ ଏଠି ସନ୍ତୁଳିତ ହେଇଯାଆନ୍ତି, ନିନ୍ଦିତ ହେଇଯାଆନ୍ତି। ଉପମା ମାନେ ନିନ୍ଦିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ। କ'ଣ ଉପମା ଦେବା ତାଙ୍କର? ରାମଙ୍କର ଉପମା ଅଛି, କୃଷ୍ଣଙ୍କର ଉପମା ଅଛି, ଯେତେ ଯେତେ ଅବତାର ନେଇଛନ୍ତି ଉପମା ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଉପମା କିଛି ନାହିଁ। କାହିଁକି? ତାଙ୍କର ବିକଳ୍ପ କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ବିକଳ୍ପ ହିଁ ଏ ସୃଷ୍ଟିରେ କେହି କିଛି ନାହିଁ। ତେଣୁ ଏକମାତ୍ର ଭଗବାନ ଜଗନ୍ନାଥ ହରି ତିନି ଭାଗରେ ସେ ବିଭକ୍ତ ହେଇଥିଲେ ମଧ୍ୟ, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମଭିଷ୍ୟତି। ସିନା ଭୋଗ ଲାଗେ ଜଗନ୍ନାଥଙ୍କ ବାଡ଼ରେ, ବଡ଼ଦେବଙ୍କ ବାଡ଼ରେ, ସୁଭଦ୍ରାଙ୍କ ବାଡ଼ିରେ, କିନ୍ତୁ ଆନନ୍ଦ ବଜାରରେ କେବେ ଆପଣ ଯାଇ ଖୋଜିଲେ ମାଗିବେ ବଳଭଦ୍ରଙ୍କ ମହାପ୍ରସାଦ ଟିକେ ମିଳୁ, ସୁଭଦ୍ରାଙ୍କ ମହାପ୍ରସାଦ ମିଳୁ, ଜଗନ୍ନାଥଙ୍କ ଅବଢ଼ା ଟିକେ ମିଳୁ, ମିଳିବ ନା? କେବଳ ଗୋଟିଏ ଶବ୍ଦ, ତାହା ମହାପ୍ରସାଦ। ତେଣୁ ସେ ଏକ ଦାରୁ ହେଲେ ମଧ୍ୟ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମଭିଷ୍ୟତି। ସେ ଗୋଟିଏ ଦାରୁ ହେଲେ ମଧ୍ୟ ଏକ ଆତ୍ମା। ମହାପ୍ରଭୁ ଲୀଳା କରିବା ପାଇଁ ଅନେକ ରୂପ ଧରିଛନ୍ତି। ତେଣୁ ନମସ୍ତେ ବହୁରୂପାୟ। ସେ ବହୁ ରୂପ ଧାରଣ କରିଛନ୍ତି କେବଳ ଭକ୍ତମାନଙ୍କୁ ଆନନ୍ଦ ବର୍ଦ୍ଧନ କରିବା ପାଇଁ। ତେଣୁ ଏକମାତ୍ର ଭଗବାନ, ଯାହାଙ୍କୁ ବାରମ୍ବାର ନାମ ତାଙ୍କ ଯାହାଙ୍କର ଉଚ୍ଚାରଣ କଲେ, ସ୍ନାନ କାଳେ ସ ବୈ ମୁକ୍ତିଂ ପ୍ରୟାତି ଦ୍ୱିଜସତ୍ତମାଃ ଅଧିବାସାଦିକಂ ତତ୍ର ଯୈଃକୃତ ସ୍ନାନ କର୍ମଣି ତେଷାଂ ଶ୍ରଦ୍ଧା ମୁଦା ଯୁକ୍ତ ପ୍ରଦଦ୍ୟା ଦକ୍ଷିଣା ପୃଥକ୍ ବ୍ରାହ୍ମଣ୍ୟେଭ୍ୟଶ୍ଚ ମିଷ୍ଟାନ୍ନଂ ବସ୍ତ୍ରାଳଙ୍କରଣାନି ଚ। ତ ଏହି ସମୟରେ ଯଦି ସେବକମାନଙ୍କୁ ବା ବ୍ରାହ୍ମଣମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧାର ସହକାରେ ଭକ୍ତିର ସହକାରେ ଦାନ ପୁଣ୍ୟ କରାଯାଏ, ତାହାର ମଧ୍ୟ ମହିମା ବହୁତ ବେଶୀ। ତେଣୁ ହେ ବ୍ରାହ୍ମଣ ଦେବତାଗଣ, ହେ ସନ୍ଥମାନେ, ଯେଉଁ ବ୍ୟକ୍ତି ସ୍ନାନ କାଳରେ ଆନନ୍ଦ ସହିତ ଥରେ ମାତ୍ର ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମ, ହେ ସୁଭଦ୍ରେ, ଆପଣମାନଙ୍କର ଜୟ ହେଉ, ଏହିପରି କହେ, ସେ ନିଃସନ୍ଦେହରେ ମୁକ୍ତି ପାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାରମ୍ବାର ଯଦି ଜୟ ଜୟକାର ମହାପ୍ରଭୁଙ୍କର କରେ। କାରଣ ଆମେମାନେ ସମସ୍ତେ ଜାଣିଛେ, ନ୍ୟୁଟନ ବୋଲି ଜଣେ ବୈଜ୍ଞାନିକ ଥିଲେ। ତାଙ୍କର ତୃତୀୟ ନିୟମ ହେଉଛି ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତ ଆମେ ଯଦି ମହାପ୍ରଭୁଙ୍କର ଜୟ ଜୟକାର କରିବା, ମହାପ୍ରଭୁଙ୍କର ତ ନିରାକାର ସ୍ୱରୂପ ହେଉଛନ୍ତି ମହୋଦଧି। ମହମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ତ ଆପଣ ହେଉଛନ୍ତି ମହୋଦଧି ତୀରେ, ମହାମ୍ବୋଧି ତୀରେ, କନକ ରୁଚିରେ ନୀଳ ଶିଖରେ। ଆଜି ମହୋଦଧି କୂଳରେ ଆପଣ ବିରାଜମାନ କରିଛନ୍ତି। ଯେମିତି ସମୁଦ୍ରର କିଛି ଉପମା ନାହିଁ, ଆଖି ପାଇବ ନାହିଁ, ସେମିତି ହେ ମହାପ୍ରଭୁ, କିଏ ଆପଣଙ୍କର ରୂପକୁ ବର୍ଣ୍ଣନା କରିବ? କିଏ ଆପଣଙ୍କର ଲୀଳାକୁ ବର୍ଣ୍ଣନା କରିବ? କିଏ ଆପଣଙ୍କର ମହିମାକୁ ବର୍ଣ୍ଣନା କରିବ? କିଏ ଆପଣଙ୍କର ସ୍ୱରୂପକୁ ବର୍ଣ୍ଣନା କରିବ? ଆପଣଙ୍କ ରୂପ, ଆପଣଙ୍କ ସ୍ୱରୂପ, ଆପଣଙ୍କ ଲୀଳା, ଆପଣଙ୍କ ମହିମା, ଆପଣଙ୍କର କ୍ଷେତ୍ରର ମହିମା, ତାହା କେବଳ ଆପଣଙ୍କ କୃପା ବ୍ୟତିରେକେ କହିବା ସମ୍ଭବ ନୁହେଁ। କେମିତି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ସୋଇ ଜାନଇ ଯେହି ଦେହୁ ଜାନାଇ ଜାନତ ତୁମହି ତୁମହି ହୋଇ ଯାଇ। ହେ ମହାପ୍ରଭୁ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ ଯାହାକୁ କୃପା କରି ଆପଣ ଜଣେଇ ଦିଅନ୍ତି। ଆଉ ଥରେ ଆପଣଙ୍କୁ ଜାଣିଲେ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଯିଏ ଥରେ ଆପଣଙ୍କୁ ଜାଣିଦେଲା ପ୍ରଭୁ, ସେ ନିଜେ କ'ଣ ହେଇଯାଏ? ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ତେଣୁ ହେ ମହାପ୍ରଭୁ, ଆପଣ କୃପାପୂର୍ବକ ଏଇ ଯେଉଁ ଦିବ୍ୟ ସ୍ନାନ ଯାତ୍ରା ଦର୍ଶନ କରେଇଲେ ଭକ୍ତମାନଙ୍କୁ। ଏ ସ୍ନାନ ଦର୍ଶନ ନିମନ୍ତେ ଯେଉଁମାନେ ଏଠିକି ଆଗମନ କରିଛନ୍ତି, ସେ ହରିଙ୍କ ପ୍ରୀତି ଅର୍ଥେ ଯିଏ ହରିବୋଲଟିଏ ଦେଇଛନ୍ତି, ଯେଉଁ ମା ସୀମନ୍ତିନୀ ମାନେ ହୁଳହୁଳି ଦେଇଛନ୍ତି, ସେ କି ସ୍ତ୍ରୀ କି ପୁରୁଷ, ଯେଉଁ ବ୍ୟକ୍ତି ଭଦ୍ରାସନରେ ସ୍ଥିତ ହୋଇ ଭଗବାନଙ୍କ ସ୍ନାନ ସିକ୍ତ ଜଳରେ ସ୍ନାନ କରି, ଆପଣମାନଙ୍କ ନିକଟରେ ତାଙ୍କ ପୁଣ୍ୟର ବିଷୟ କହୁଛି। ଯେଉଁମାନେ ଏଇ ମହାପ୍ରଭୁଙ୍କ ଜଳ ଟିକେ ପାଇ ସ୍ନାନ କରନ୍ତି, ସେ ବ୍ୟକ୍ତି ଚିର ରୋଗାକ୍ରାନ୍ତ ହେଲେ ମଧ୍ୟ ଆରୋଗ୍ୟ ଲାଭ କରନ୍ତି, ଧନ୍ୟ ହେଇଯାଆନ୍ତି, ଅପମୃତ୍ୟୁକୁ ମଧ୍ୟ ଜୟ କରିପାରନ୍ତି। ଯିଏ ଅପୁତ୍ରିକ ନାରୀ ବା ଯିଏ ଯାହାର ବନ୍ଧ୍ୟା ଦୋଷ ଅଛି, ଯାହାର ମୂତ୍ର ପୁତ୍ରିକା ରମଣୀ, ଯିଏ ପିଲା ଜନ୍ମ କରୁ କରୁ ସେ ପିଲା ମରିଯାଉଛି ବା ମଲା ଛୁଆ ଜନ୍ମ କରୁଛି, କିଏ ପୁତ୍ର ଲାଭ କରିବେ ଏବଂ ନିର୍ଦ୍ଧନ ବ୍ୟକ୍ତି ଧନ ଲାଭ କରି ସର୍ବଲୋକ ପ୍ରିୟ ହୋଇପାରିବ। ଭଗବାନ କହୁଛନ୍ତି ସ୍କନ୍ଦ ପୁରାଣେ, କହିଲେ ଅପୁତ୍ରା ମୃତ ବତ୍ସା ବନ୍ଧ୍ୟା ବାପି ଲଭତ୍ସୁତଂ ସୁଭଗ ସର୍ବଲୋକାନାଂ ନିର୍ଧନୋ ଧନବାନ ଭବେତ୍ ଗୁର୍ବିଣୀ ଲଭତେ ପୁତ୍ର ଦୀର୍ଘାୟୁର୍ଗୁଣବତରଂ ଗଙ୍ଗାଦି ସର୍ବତୀର୍ଥାନାଂ ସ୍ନାନଜଂ ଫଳମାପ୍ନୁୟାତ୍। ଯେଉଁମାନେ ଗର୍ଭବତୀ ରମଣୀ ଯଦି ସ୍ନାନ ଅବସ୍ଥିତ ଜଳରେ ସ୍ନାନ କରେ, ତାହେଲେ ସେ ଅବଶ୍ୟ ଦୀର୍ଘାୟୁ ଓ ମହାଗୁଣଶାଳୀ ପୁତ୍ର ଲାଭ କରିବେ ଏବଂ ଗଙ୍ଗାଦି ସମସ୍ତ ତୀର୍ଥରେ ସ୍ନାନର ଫଳ ପ୍ରାପ୍ତ ହେବେ। ତେଣୁ ଏ ସ୍ନାନ ଜଳର ମହିମା ମଧ୍ୟ ଏଭଳି। ଯଦି କୁଷ୍ଠରୋଗୀ ଯଦି ଭଗବାନଙ୍କ ସ୍ନାନ ଅବଶେଷ ଜଳକୁ ସର୍ବାଙ୍ଗରେ ଲେପନ କରିପାରେ, ତାହେଲେ ତାର ସମସ୍ତ ରୋଗ ବିନଷ୍ଟ ହୁଏ ଏବଂ ନିଶ୍ଚୟ ବାଗ୍ମୀ ଓ ଅଶେଷ ଶାସ୍ତ୍ରରେ ପାରଦର୍ଶୀ ହେବେ। ମହାପ୍ରଭୁଙ୍କ ସ୍ନାନ ଜଳର କିଭଳି ମହିମା ଦେଖନ୍ତୁ। ତେଣୁ ହେ ବିପ୍ରଗଣ, ଭଗବାନଙ୍କ ସ୍ନାନ ଅବଶେଷ ଜଳ ଅପେକ୍ଷା ଗଙ୍ଗାର ପବିତ୍ର ଜଳ ମଧ୍ୟ ଅଧିକ ପବିତ୍ର ବୋଲି କୀର୍ତ୍ତିତ ହୁଏ ନାହିଁ। ଆମେ ଗଙ୍ଗାକୁ ଅତ୍ୟନ୍ତ ପବିତ୍ର ବୋଲି ଗ୍ରହଣ କରିଛେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସ୍ନାନ ଜଳ ଠାରୁ କେବେ କୌଣସି ତୀର୍ଥର ଜଳ ଶ୍ରେଷ୍ଠ ହେଇପାରିବ ନାହିଁ। ମନୁଷ୍ୟ ଐହିକ ବା ପାରତ୍ରିକ ଯେକୌଣସି ବିଷୟ ମନେ ମନେ ଅଭିଳାଷ କରି ବିଷ୍ଣୁଙ୍କ ସ୍ନାନ ଅବଶେଷ ଜଳରେ ସ୍ନାନ କଲେ ସେ ସମସ୍ତ ଫଳ ଲାଭ କରେ। ତେଣୁ ହେ ମନୀଷୀଗଣ, ଧର୍ମାତ୍ମା ବ୍ୟକ୍ତିଗଣ, ସ୍ନାନ ଦର୍ଶନ ସହିତ ଯେଉଁ ପୁଣ୍ୟ ହୁଏ, ତାହାର ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ। ତ ଏଇ କଥା ଶାସ୍ତ୍ରରେ କୁହାଯାଉଛନ୍ତି। ତେଣୁ ହେ ମୁନିଗଣ, ଏପରେ ମହାପ୍ରଭୁ ଏଇ ଯେଉଁ ଦିବ୍ୟ ସ୍ନାନ ନୀତି କରିଛନ୍ତି, କେବଳ କେବଳ ସମସ୍ତଙ୍କୁ ଆନନ୍ଦ ବର୍ଦ୍ଧନ କରିବା ପାଇଁ। ଆମେ ବାରମ୍ବାର ସ୍କନ୍ଦ ପୁରାଣର ଭଗବାନ ବେଦବ୍ୟାସ କୃତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ସେଇ ଶ୍ଲୋକଟିକି ଆବୃତ୍ତି କରୁଛୁ। ମହାପ୍ରଭୁ ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ୍ ଦାରୁରୂପମ ହି ପରବ୍ରହ୍ମ ବିଧୀୟତେ। ମହାପ୍ରଭୁ ଦାରୁ ରୂପ ଧାରଣ କରି ସେ ଯେଉଁ ପରବ୍ରହ୍ମ, ଯେଉଁ ଦିବ୍ୟାତି ଦିବ୍ୟ ଲୀଳା ନିଷ୍ପାଦନ କରୁଛନ୍ତି, କେବଳ ସମସ୍ତଙ୍କର ଦୁଃଖକୁ ଖଣ୍ଡନ କରିବା ପାଇଁ। ତ ସେଇ ଯେଉଁ ଦୁଃଖକୁ ଖଣ୍ଡନ କରିବା ପାଇଁ ମହାପ୍ରଭୁଙ୍କର ଏ ଲୀଳା, ଏ ଯେଉଁ ଦିବ୍ୟ ମାନବତ୍ୱର ଲୀଳା ଯାହା ମଣିଷ କରେ, ମଣିଷ ଯେମିତି ଗାଧାଏ, ମହାପ୍ରଭୁ ଗାଧୋଉଛନ୍ତି। ତ ଏଇ ଯେଉଁ ଅଦ୍ଭୁତ ଲୀଳା ମହାପ୍ରଭୁଙ୍କର, ସେ ଲୀଳା କୌଣସି ବ୍ୟକ୍ତି ପକ୍ଷରେ ସମ୍ଭବ ନୁହେଁ। ତ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ସେବା ବା ଏଇ ଯେଉଁ ସ୍ନାନ ଯାତ୍ରା ଆପଣମାନେ ଦେଖୁଛନ୍ତି, ଏଥିରେ ଗଜପତି ମହାରାଜା ମଧ୍ୟ ବର୍ତ୍ତମାନ ମହାପ୍ରଭୁଙ୍କର ଏ ସ୍ନାନ ପରେ, ବେଶ ହେଲା ପରେ ଗଜପତି ମହାରାଜା ମଧ୍ୟ ଆସିବେ, ମହାପ୍ରଭୁଙ୍କର ଛେରା ପହଁରା କରିବେ। ମୁଦିରସ୍ତଙ୍କର ମଧ୍ୟ ସେବା ହେବ, ପୂଜା ପଣ୍ଡାଙ୍କର ସେବା ଅଛି, ଗରାବଡ଼ୁ ସେବା, ଏଇଭଳି ଭାବରେ ଅନେକ ପତି ମହାପାତ୍ର, ଦଇତା ବା ଦଇତା ସେବା, ସମସ୍ତଙ୍କର ସେବା ଏଠି ରହିଛି ଏଠି। ଆଉ ତ ଏ ମହାପ୍ରଭୁଙ୍କ ପାଖରେ ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଉ କିଛି କ୍ଷଣ ପରେ ଗାଧେଇ ସାରିଲେ ତ ଭୋକ ନିଶ୍ଚିନ୍ତ ହେବ। ତ ସକାଳ ମହାପ୍ରଭୁ ଆଜି ସ୍ନାନ କରିଛନ୍ତି ବିମ୍ବ ସ୍ନାନ, କିନ୍ତୁ କିଛି ଭୋଗ ପାଇନାହାନ୍ତି। ଆଜି ସକାଳ ମାନେ ଧୂପ ବା ରାଜଭୋଗ ଏକାଥରେ, ଯାହାକୁ ଘଣ୍ଟ ଛତା ଭୋଗ ବୋଲି କୁହାଯାଏ, ଏକାବେଳେ ଲାଗି ହେବ। ମହାପ୍ରଭୁ ଜ୍ୟେଷ୍ଠ ଶ୍ଲୋକ ଏଇ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାରେ ତ ଯେଉଁ ଭୋଗ ପାଇବେ, ଅଦ୍ଭୁତ ସେ ଭୋଗ। ତ ସେଇ ଭୋଗର ଯେଉଁ ତାଲିକା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାଠପୁଳି, ଏଣ୍ଡୁରି, ପଣା, ବଡ଼ ପିଠା, ଛେନା ପିଠା, ପାଗ ଆରିସା, ମନୋହର, ମନୋହର ଥାଳି ପକା, ମରିଚି ଲଡ଼ୁ, ହଣା ମାଠପୁଳି, କେଳି, କ୍ଷୀରି, ଏସବୁ ଯାବତୀୟ ପ୍ରକାରର ପିଠାପଣା, କାଞ୍ଜି, ସାନ ଅମାଲୁ, ବଡ଼ ନାଡ଼ି, ସରପୁଳି, ଟାକୁଆ, ବଲ୍ଲଭ, ସାନକୋରା, ଦହି, ଥାଳି ଖେଚେଡ଼ି, ମହାଦେଇ, ଥାଳି ଓରିଆ, ବଡ଼ ଖିରିସା, ମୁଗ ପୁଳି ପିଠା, ବଡ଼ ହଂସ କେଳି, ସାନକାନ୍ତି, ମାଠପୁଳି, ବଡ଼ ସାନ ବଡ଼ା, ସାନ ପିଠା, ପଣସୁଆ, ବଡ଼ ଡାଳିମ୍ବ, ବଡ଼ ନାଡ଼ି, ଘି ନାଡ଼ି, ବଡ଼ ଆରିସା, ବଡ଼ ଅମାଲୁ, ସାନ ଅମାଲୁ, ପନ୍ତି ଭୋଗ କୋରା, ମଣ୍ଡା ଏଣ୍ଡୁରି, କାନିକା। ଇଏ ତ ଶୁଖିଲି ଭୋଗ ଶୁଣିଲେ। ବାକି ଦେଖିବେ ଆପଣମାନେ, ଅନ୍ନ ନାନାଦି ପ୍ରକାର ମହାପ୍ରଭୁ ଅନ୍ନ ପାଆନ୍ତି। ତ କାନିକା ତ ଦେଖିଲେ, କିନ୍ତୁ ସାଧାରଣ ଘିଅ ଅନ୍ନ, ଟଭା ଅନ୍ନ, ଯାବତୀୟ ପ୍ରକାର ଭୋଗ ଆଜି ମହାପ୍ରଭୁ ଗାଧେଇ ସାରିଲା ପରେ ପ୍ରାପ୍ତ ହେବେ, ଭୋଗ ପାଇବେ। ତେଣୁ ଏସବୁ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଲୀଳା ନୁହଁ ତ ଆଉ କ'ଣ କୁହାଯାଇପାରେ? ତେଣୁ ମହାପ୍ରଭୁ ଯୁଗେ ଯୁଗେ, କାଳେ କାଳେ ଭକ୍ତମାନଙ୍କ ସହିତ ଏଇ ଯେଉଁ ଲୀଳା କରୁଛନ୍ତି, ସେଇଥିପାଇଁ ସମସ୍ତ ଦୁଃଖକୁ ହରଣ କରିବା ପାଇଁ, ଯାବତୀୟ ପ୍ରକାର ଦୁଃଖ। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। ତୁଲସୀ କହେ ସବ ଜୀବ ଦୁଃଖୀ, ସୁଖୀ ହରି କେ ଦାସ, ସୁଖୀ ହରି କେ ଦାସ। କାହାର ଶରୀର ଦୁଃଖ ଅଛି, କାହାର ମାନସିକ ଦୁଃଖ ଅଛି, କାହା ପାଖରେ ଅର୍ଥ ନାହିଁ, ତାର ମଧ୍ୟ ଦୁଃଖ ଅଛି। କିନ୍ତୁ ହେ ମହାପ୍ରଭୁ, ସମସ୍ତ ପ୍ରକାର ଦୁଃଖକୁ ହରଣ କରି ଆପଣ କ'ଣ କରନ୍ତି ନା ଅଖଣ୍ଡାନନ୍ଦ ସୁଖ ଭରି ଦିଅନ୍ତି। ଆପଣମାନେ ଦେଖୁଥିଲେ, ଏବେ ମହାପ୍ରଭୁ ସ୍ନାନ କରୁଥିଲେ, ଏତେ ଗୁଡ଼ିଏ ଭକ୍ତ ସେଠି ଭିଡ଼ ହୋଇଛନ୍ତି କାହିଁକି? କିନ୍ତୁ ଭକ୍ତବନ୍ଧୁ, ଆପଣମାନେ ଜାଣି ରଖିବା ଦରକାର ଯେ ମହାପ୍ରଭୁଙ୍କ ପାଖରେ ଏଇ ଅନ୍ୟ କେହି ଅନଧିକୃତ ସେବକ ନାହାନ୍ତି। ତାଙ୍କ ପାଖରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିରର ଦୈନିକ ପଞ୍ଜିକା ରହିଛି, ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ସେବକ ବିଭିନ୍ନ ନୀତିରେ ସେବା ପୂଜାରେ ଅଂଶଗ୍ରହଣ କରିଛନ୍ତି। କାହିଁକିନା ଆଜିର ଯେଉଁ ନୀତି ମହାପ୍ରଭୁଙ୍କର ଏଠି ଚାଲିଛି, ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଯେଉଁ ସେବା ଅଛି, ତ ଏ ସେବାରେ ପ୍ରାୟତଃ 92 ପ୍ରକାରର ସେବକମାନେ ଭାଗ ନେଇଛନ୍ତି। ଆଉ ଟିକିଏ ସମୟ ପରେ ଆମେ ମହାମାନ୍ୟ ଗଜପତି ମହାରାଜାଙ୍କୁ ଦର୍ଶନ କରିବା। ଛେରା ପହଁରା ନୀତି ନିଷ୍ପାଦନ କରିବାକୁ ସେ ପଦାର୍ପଣ କରିବେ। ସେ ବିଜେ କରିବା ହେବେ, ଗଜପତିଙ୍କର ବିଜେ ହେବା, ସ୍ନାନ ମଣ୍ଡପକୁ ବିଜେ କରିବା ହେବ। ତ ଯେଉଁ ଗଜପତି ମହାରାଜ ଯାହାଙ୍କର ବ୍ୟାକୁଳତାରୁ ଆଜି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ସୃଷ୍ଟି, ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେମିତି ଭାଗବତରେ ଭଗବାନ କୃଷ୍ଣଙ୍କର କଥା, ରାମାୟଣରେ ରାମଙ୍କର କଥା, ଶ୍ରୀ ଜଗନ୍ନାଥଙ୍କର ମହିମା, ତାଙ୍କର ଲୀଳା, ତାଙ୍କ କ୍ଷେତ୍ର ମାହାତ୍ମ୍ୟ, ତାଙ୍କ ରୂପ, ତାଙ୍କ ସ୍ୱରୂପ, ତାଙ୍କ ତତ୍ତ୍ୱକୁ ବଖାଣିବା ପାଇଁ ମହାମାନ୍ୟ ଗଜପତି ମହାରାଜ ସମସ୍ତ ସାଧୁ ସନ୍ଥ ମହାତ୍ମାମାନଙ୍କ ପାଖରେ ବିନମ୍ର ନିବେଦନ କରନ୍ତେ, ଆମର ପନପୁଣ୍ୟ ଶ୍ଲୋକ ଭାଗବତ ଆଶ୍ରମର ପରମ ପୂଜ୍ୟ ବାବା ସୁନ୍ଦର ଭାବରେ ଚୈତନ୍ୟ ଚରଣ ଦାସ ମହାରାଜ ଯିଏ ଥିଲେ ଭାଗବତ ଆଶ୍ରମର ଅଧ୍ୟକ୍ଷ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ, ଝାଞ୍ଜପିଠା ବାବା ଏବଂ ବହୁ ବରିଷ୍ଠ ସାଧୁସନ୍ଥ ଏବଂ ମୁକ୍ତିମଣ୍ଡପର ବିଦ୍ୱାନ ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ସ୍କନ୍ଦ ପୁରାଣ ହିଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରାଣ। ଯଦିଓ ବାମନ ପୁରାଣ, ପଦ୍ମ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଅନେକ ପୁରାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ବିକ୍ଷିପ୍ତ ଭାବରେ କିଛି କିଛି କଥା ରହିଛି, ମାତ୍ର ସ୍କନ୍ଦ ପୁରାଣ ହେଉଛି ସର୍ବୋତ୍ତମ, ଯାହାର ଦ୍ୱିତୀୟ ଖଣ୍ଡର ନାଁ ହେଉଛି ବୈଷ୍ଣବ ଖଣ୍ଡ, ଯାହାର ଉପଖଣ୍ଡର ନାଁ ହେଉଛି ଉତ୍କଳ ଖଣ୍ଡ। ସେଇ ଉତ୍କଳ ଖଣ୍ଡରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 3863 ଶ୍ଲୋକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୂପ, ସ୍ୱରୂପ, ଲୀଳା, ମହିମା ଆଉ କ୍ଷେତ୍ର ମାହାତ୍ମ୍ୟ, ଯାହାକୁ ପାଞ୍ଚଟି ଜ୍ଞାନ ଏଥିରେ କୁହାଯାଇଥିବାରୁ ନାଁ ହେଉଛି ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର। ଏହା ଆମ ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ଯାହାଙ୍କର ବିରାଟ ନାଁ, ଯାହାଙ୍କ ନାଁକୁ ବାରମ୍ବାର ଉଚ୍ଚାରଣ କଲେ ସେ ନିଜେ ମଧ୍ୟ ବିରକ୍ତ ହୁଅନ୍ତିନି, କାହିଁ ମୁଁ କେବଳ ମହାପ୍ରଭୁଙ୍କର ଆଦ୍ୟ ସେବକ ଏତିକି। କିନ୍ତୁ ଆମେମାନେ ସମସ୍ତେ ଜାଣିଛେ, ଆମ ସମସ୍ତଙ୍କର ଓଡ଼ିଆମାନଙ୍କର ଜାତକ ତିଆରି ହେଲେ ସେତେ ପ୍ରଥମେ ତ ଲେଖ ହବ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଟ ବୀରବର କ୍ଷତ୍ରିୟ କୂଳ ଧୂମକେତୁ ସଂଗ୍ରାମେ ସହସ୍ର ବାହୁ ରାଉତ ରାଜ ମହାନାୟକ। ସେ କ'ଣ ସବୁ ତାଙ୍କ ପାଖରେ ନାହିଁ ସେ ଶବ୍ଦ। ରାଜାଧିରାଜ ମହାରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କର ଏତିକି ଅଙ୍କ। ତ ସେଇ ମହାରାଜ ନିରବିଚ୍ଛନ୍ନ ଭାବରେ 1972 ମସିହାରୁ ଏଯାବତ୍ ମହାପ୍ରଭୁଙ୍କର ସେବା କରି ଆସୁଅଛନ୍ତି। ସେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାରେ ମଧ୍ୟ ସେ ଆସିବେ, ତାଙ୍କୁ ଦର୍ଶନ କରିବେ। ସେ ହେଉଛନ୍ତି ପ୍ରଥମ ସେବକ। ଦ୍ୱିତୀୟରେ ଭିତରଛ ଆଉ ପାଟଯୋଶୀ ମହାପାତ୍ର ଦ୍ୱିତୀୟରେ, ତୃତୀୟରେ ଭିତରଛ, ତାପରେ ପାଳିଆ ମେକାପ, ବଡ଼ଦ୍ୱାର ପ୍ରତିହାରୀ, ଅଖଣ୍ଡ ମୁଦୁଲି, ଖଟସେଜ, ପୁଷ୍ପାଳକ, ଗରାବଡ଼ୁ, ଚାଙ୍ଗେଡ଼ା, ପାଳିଆ ଖୁଣ୍ଟିଆ, ବେହେରା ଖୁଣ୍ଟିଆ, ମୁଖ ପଖାଳ, ଦର୍ପଣିଆ, ପାଣିଆ ପାପଟ, ଜ୍ୟୋତିଷ, ଘଟୁଆରୀ, ଭଣ୍ଡାର ମେକପ, ସୁଆର ବଡ଼ୁ, ଲୁଗାଧୁଆ, ଧୋ ପଖାଳ ଏବଂ ରୋଷ ପାଇକ, ହୋମପାଳିଆ, ଲେଙ୍କା, ପତ୍ରିବଡ଼ୁ, ସୁଧ ସୁଆର, ବଲ୍ଲଭ ମହାସୁଆର, କୋଠଭୋଗ ପାଣିଆ, ପୂଜାପଣ୍ଡା, ଦକ୍ଷିଣୀ ପ୍ରତିହାରୀ, ଧୋକଡ଼ି ପ୍ରତିହାରୀ, ପ୍ରଧାନୀ, ହଡ଼ପ, ବିଡ଼ିଆ, ଘଣ୍ଟୁଆ, ବଜନ୍ତୀ, ପତି ମହାପାତ୍ର, ଛତାର, ବାସିଗରାବଡ଼ୁ, କାହାଳିଆ, ତଳିଛ, ମୁଦ୍ରା, ଦକ୍ଷିଣୀ ଘର, ଆସ୍ଥାନ ପ୍ରତିହାରୀ, ପିଠା ସୁଆର, ବିଣ୍ଡୁଆ, ପାଗୁଆ, ତୋଳାବଡ଼ୁ, ଚଣାପୁଆ, ଥାଳି ସୁଆର, ତୁଅଣ ସୁଆର, ବିରିବୁହା, ହାଣ୍ଡି ଯୋଗାଣିଆ, ଅମାଲୁ ସୁଆର, ବିଡ଼ୁଆ, ପନ୍ଥିବଡ଼ୁ, ବେହେରା ପନ୍ଥିବଡ଼ୁ, ବାହାର ଦେଉଳି ସୁଆର, ବିଣ୍ଡ, ବେଲା, ଯୋଗାଣିଆ, ଗନ୍ଧଣ ମେକାପ, ମୁଦିରସ୍ତ, ଚକ୍ରଦିହୁଡ଼ି, ପର୍ବଯାତ୍ରା ଯୋଗାଣିଆ, ଦତ୍ତ ମହାପାତ୍ର, ମହାଜନ, ଓଲାର, ମନ୍ଦିର ପୁରୋହିତ, କଳା ଛତି, ପୁରାଣ ପଣ୍ଡା, ଚନ୍ଦ୍ରକାନ୍ତି ମହାସୁଆର, ଅମିନ, ଗୋଛିକାର, ଚଢ଼ଉକରଣ, ଦେଉଳକରଣ, ବେହେରାକରଣ, ବାସିପାଳିଆ ମୁଦୁଲି, ଅଧିକ ସୁଆର ବଡ଼ୁ, ଅଧିକ ପାଣିଆ ପଟ, ଅଧିକ ପାଣିଆ ଗରା ବଡ଼ୁ, ଅଧିକ ପତ୍ରୀ ବଡ଼ୁ, ବାହାର ଦେଉଳି ପୂଜାପଣ୍ଡା, ଦୟଣାମାଳି, ପ୍ରସାଦ ବଡ଼ୁ, ମହାଭୋଇ, ସୁନା ଗୋସାଇ, ଅଧିକ କାହାଳିଆ, ଅଧିକ ବଜନ୍ତୀ, ଅଧିକ ଘଣ୍ଟୁଆ, ଦଇତାପତିତ ଗୋଷ୍ଠୀଗତ ସେବା ଶତାଧିକ ସେମାନଙ୍କର ସଂଖ୍ୟା। ଆଉ ଗରାବଡ଼ୁ ମଧ୍ୟ ଗୋଷ୍ଠୀଗତ ସେବା, ସେମାନଙ୍କର ସଂଖ୍ୟା ମଧ୍ୟ ଶତାଧିକ। ଏତେ ଗୁଡ଼ିଏ ସେବକ ଲାଗିଲେ ମହାପ୍ରଭୁଙ୍କର ଯାଇ ସ୍ନାନ ବିଧି ଅନୁଷ୍ଠିତ ହେବ। ତ ଆଜି ଏଇଭଳି ସେବକମାନେ ସମସ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ତେଣୁ ଆମେମାନେ ସେଇ ଦିବ୍ୟ ସେବକମାନଙ୍କର ସଂଦର୍ଶନ କରୁଥିବା। ଏବେ ସେଇ ଅମୃତମୟୀ କଥାର ଧାରାକୁ ଆଗେଇ ନେବା ପାଇଁ ମୁଁ ନିବେଦନ କରିବି, ଆମ ଗହଣରେ ଅଛନ୍ତି ପରମ ପୂଜ୍ୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସେ ବର୍ତ୍ତମାନ ଭଗବାନଙ୍କର ଅମୃତମୟ କଥା ଓ ଗାଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।